ତୁ ଅମଣିଷଟେ କିରେ, ତୁ ପଶୁଟେ କିରେ, ଆଉ ଗୋରୁଟେ କିରେ, ଆଉ ପଶୁ ଭଳିଆ ବ୍ୟବହାର କରୁଛୁ କଣ ପାଇଁ? ଆଉ ତୁ କଣ ସତରେ କଣ ପଶୁଟେ? କିଛି କିଛି ଲୋକ କୁହନ୍ତି। କାହିଁ କୁହନ୍ତି? କାରଣଟି ହେଲା, ଯୋଉ ମଣିଷ ମଣିଷଟାରୁ ମଣିଷତ୍ୱ ଛାଡିକି ଯେ ଅନ୍ୟ ପଶୁଙ୍କ ଭଳି କାମ କରେ, ତାକୁ ପଶୁ ବୋଲି ବା ଗୋରୁ ଗାଈ ବୋଲି କୁହନ୍ତି। ତ ଗୋରୁ ଗାଈ ସେଇଥିପାଇଁ କୁହନ୍ତି, ତା କାରଣ ସେମାନେ କିଛି ଜାଣିପାରନ୍ତି ନାହିଁ। ସେଇଭଳିଆ, ଆରେ ତୁ ଗୋରୁ କିରେ, ଗାଈଟେ କିରେ, ତ ସେଇଭଳିଆ କୁହନ୍ତି। ବିଗତ କିଛି ଦିନ ହବ ମୁଁ ଦେଖିଲାଣି ଯେ ଆମ ଓଡିଶାରେ ହଉ, ଓଡିଶା ବାହାରେ ହଉ, କିଛି ଦୁର୍ଘଟଣା ମାନ, ଯେମିତିକି ଆମର ଗୋଟେ ଗଞ୍ଜାମରେ ଗୋଟେ ଘଟଣା ଘଟିଥିଲା। ଗାଈ ନେବାକୁ କୁଆଡେ ଗୋମାତାକୁ ବିକ୍ରି କରିଦଉଥିବା ଉଦ୍ଦେଶ୍ୟରେ ଲୋକମାନେ ତାକୁ ଆଣ୍ଠେଇ ଆଣ୍ଠେଇ ଚଲେଇଥିଲେ। ସେଇଟା ପ୍ରକୃତରେ ଅମଣିଷ ଅମଣିଷ ବ୍ୟବହାର ବା କହନ୍ତି ଯୋଉ ଗୋରୁଟେ ଯେହେତୁ, ସେଇଠି ସେଇ ଲୋକମାନଙ୍କୁ ବ୍ୟବହାର କରାଯିବା କଥା, ଯୋଉମାନେ ତାଙ୍କୁ ଆଣ୍ଠେଇ ଆଣ୍ଠେଇ ଚଲଉଥିଲେ। ତ ବିଗତ ପୁଣି କିଛି ଗୋଟେ ଘଟଣା ଥିଲା, ଯୋଉମାନେ ଆମର ଆଠଗଡରେ ସେ ଭାଇମାନଙ୍କ ଭାଇଙ୍କର ଯୋଉ ଫଳ ଦୋକାନ କରିଥିଲେ, ଯୋଉ ସେ କହୁଥିଲେ ଯେ ମୁଁ ମୋ ଫଳ ଦୋକାନକୁ ନିଆଁ ଲଗେଇ ଦେଇଛନ୍ତି। ଆଉ ଜାତି ଜାତି ଭେଦଭାବରେ ଯୋଉମାନେ ମଣିଷ ଠାରୁ ନିଚ ସ୍ତରକୁ ଚାଲି ଯାଆନ୍ତି, ସେମାନଙ୍କୁ ଗୋରୁ ଗାଈ ବୋଲି କୁହନ୍ତି। କିନ୍ତୁ ସେମିତି ଗଲା କାଲି ପରଦିନ ଭିତରେ ମୋବାଇଲ ଦେଖୁ ଦେଖୁ ମୁଁ ବି ଗୋଟେ ଭିଡିଓ ଦେଖିଲି। ସେଟା ହେଲା କଣ ନା, ଜଣେ 80 ବର୍ଷୀୟ ବୁଢାକୁ ପରିସ୍ରା ଚଟା ଦିଆଗଲା ମନ୍ଦିର ବେଢା ଭିତରେ, ମନ୍ଦିରର ପାହାଚ ଭିତରେ ପରିସ୍ରା କରିଦେବାର। ଶୁଣନ୍ତୁ, ବୟସ ହେବା ପରେ ସମସ୍ତଙ୍କ ପରିସ୍ଥିତି ସେଇଆ ହୁଏ। ଆଉ ଆପଣ ମଧ୍ୟ ପରିସ୍ରା କରି ପକେଇବେ, ସେମିତି କିଛି ନାହିଁ। ତା ମାନେ ସେ ଲୋକକୁ ସଫା କରିବାକୁ କହିବେ, ପାଣି ଧରିକି ଢାଳିବା ପାଇଁ କହିବେ, ପରିଷ୍କାର କରିବା ପାଇଁ। ସେମିତି କି ତାକୁ ପାଟିରେ ତା ପରିସ୍ରାକୁ ଚଟେଇ ଚଟେଇ ସଫା କରିବା, ସେଟା ଉଚିତ ନୁହେଁ। ସେଇଟା ହିଁ ଗୋରୁ ବା ଅମଣିଷ ଅମାନବର ଚିତ୍ର। ଯେବେ ସେଇମାନଙ୍କୁ କୁହନ୍ତି, ଯୋଉମାନେ କରନ୍ତି ସେମାନେ ଅମଣିଷ, ମଣିଷ ନୁହନ୍ତି। ଆଜିକାଲି ଆପଣ ଦେଖିଥିବେ, ପ୍ରାୟ ଲୋକ ଆମର ମାନବ ସଭ୍ୟତାକୁ ଛାଡିକିରି, ଯୋଉଠି ଭାଇଚାରାକୁ ଛାଡିକିରି ସେ ନିଜେ ଆଗ ମଣିଷ ମରିଯାଉ ପଛେ, କିନ୍ତୁ ଗୋଟେ ଗାଈଟାକୁ ବଞ୍ଚେଇବାକୁ ଚାହାନ୍ତି। ଆପଣ ଦେଖିଥିବେ, ବହୁତ ଦେଖିଥିବେ ଯେ କହନ୍ତି ଗୋମାତା, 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 ଗୋମାତାକୁ ରକ୍ଷା କରିବା ପାଇଁ ଚାହାନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ମାନସିକତାଟା, ମୁଁ ଭାବେ ସମସ୍ତେ ନୁହଁ, କିନ୍ତୁ ପ୍ରାୟ ତାଙ୍କ ମାନସିକତାଟା ପ୍ରାୟ ଗୋରୁ ଆଉ ପଶୁ ଭଳି ହେଇଥାଏ। କାହିଁ କହିଲେ, ମୁଁ ପ୍ରଥମରୁ କହିଥିଲି ଆପଣଙ୍କୁ ଯେ ଗୋଟେ ଯୋଉ ଗଞ୍ଜାମର ଗୋଟେ କେସ୍ ହେଲା ଯେ ଗୋରୁଟାକୁ ଆଗ ବଞ୍ଚିବାକୁ ଯାଇ ସେ ଜଣେ ଲୋକଙ୍କୁ ଆଣ୍ଠେଇ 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 ନଳ ନର୍ଦ୍ଦମା ପାଣି ପିଆଇ ଦେଇକି ବୁଲେଇ ବୁଲେଇ ଚଲେଇଥିଲେ। ଚିନ୍ତା କରନ୍ତୁ, ସେ କୋଉ ଭଳିଆ ମାନସିକତା! ସେ ତ ପଶୁ ଠାରୁ ବଳି। ତ ସେଇଥିପାଇଁ କିଛି ଦିନ ମୁଁ ଦେଖୁଛି, ଲୋକଙ୍କର ମାନସିକତାଟା ମାନେ ଗୋରୁ ଠାରୁ ବି ହୀନ। ସେମାନେ ସେଇ ଗୋରୁ ଠାରୁ ହୀନ ବୋଲି ସେମାନେ ଆଗ ପଶୁକୁ ରକ୍ଷା କରିବାକୁ ଯାଆନ୍ତି, ମଣିଷକୁ କେବେ ରକ୍ଷା କରନ୍ତିନି। କାହିଁକି ନା ସେ ମାନବତା ଉପରେ ବିଶ୍ୱାସ କରନ୍ତିନି, ମାନବ ଭାଇଚାରା ଭଲ ପାଇବା ଉପରେ ବିଶ୍ୱାସ କରନ୍ତିନି, ସେ ପଶୁଙ୍କୁ ବିଶ୍ୱାସ କରନ୍ତି। ତ ଦୁଃଖ ଲାଗେ ସେଇ କଥାଟାକୁ ଏବେ କହିଲା ପରେ ଆଉ ଭାବିଲା ବେଳକୁ ଯେ ଆଗକୁ ଭବିଷ୍ୟତ ଲୋକମାନଙ୍କର କଣ ହଉଛି। ଆମେ କୋଉ ଏଆଇ ଏତେ ଡେଭଲପମେଣ୍ଟ ହେବା ପରେ ଆଉ ଭାରତ ତଳକୁ ତଳକୁ ଯାଉଛି ବୋଲି ଆମେ ଲାଗୁଛି। କିନ୍ତୁ ଲୋକ ଭାବନ୍ତି ଯେ ଆମେ ଚତୁର୍ଥ ଇକୋନୋମି ବା ଚତୁର୍ଥ ଅର୍ଥଶାଳୀ ରାଷ୍ଟ୍ର ହେବାକୁ ଯାଉଛେ। ସେଇମାନେ କୁହନ୍ତି, କିଛି କିଛି ଲୋକମାନେ କୁହନ୍ତି, ଆମେ ଭାଇଚାରାକୁ ରକ୍ଷା କରିବୁ, ଆମେ ଗୋଟେ ଧର୍ମକୁ ରକ୍ଷା କରିବୁ ଆଉ ଧର୍ମରେ ଆମେ ସମସ୍ତେ। କିନ୍ତୁ ଗୋଟିଏ ଧର୍ମ ସମସ୍ତେ, ଆମେ ହିନ୍ଦୁ ହିନ୍ଦୁ ସମସ୍ତେ ଏକାଠି। କିନ୍ତୁ ଗୋଟେ ଲୋକର ବିପଦ ପଡୁଥିବା ସମୟରେ କୌଣସି ଲୋକ କାହା ତା ପାଖରେ ଠିଆ ହୁଅନ୍ତି ନାହିଁ। କେବଳ ତାରି ଭାଇ ମାନେ ତା ପାଖରେ ଠିଆ ହୁଅନ୍ତି ଆଉ କିଛି ତାରି ସମୁଦାୟ ଲୋକମାନେ ଠିଆ ହୁଅନ୍ତି। କିନ୍ତୁ ଆମେ ଯୋଉ ଭିନ୍ନ ଭେଦଭାବରେ ବାଣ୍ଟି ହେଇଥିବା କାଷ୍ଟ ବା ଭିନ୍ନ ବର୍ଣ୍ଣ ବ୍ୟବଧାନରେ ଯୋଉ ବାଣ୍ଟି ହେଇଛି ଆମେ ଲୋକମାନେ, ତାଙ୍କ ପାଖରେ କେହି ଠିଆ ହୁଅନ୍ତିନି। ତ ସେ ନିଜେ ରିଅଲାଇଜ କରେ ପ୍ରକୃତରେ ଜିନିଷଟା କଣ। ତ ଗୋରୁ କିଏ, ଗାଈ କିଏ, ମଣିଷ କିଏ, ଅମଣିଷ କିଏ? ଆଉ ଆମେ ନିଜ ନିଜର ମିଛରେ ମିଛରେ ଉପରେ କହିକି ଢୋଲ ବାଡଉଥିବା ଯେ ସେ ଆସ, ଆମେ ଏକାଠି ହେବା ଆଉ ଆମ ଭିତରେ କିଛି ସାମାଜିକ ଦୂରତାକୁ ସମାନ କରିବା ଆଉ ସୋସିଆଲରେ ଯୋଉ ଖରାପ ଜିନିଷ ସବୁ ଘଟୁଛି, ଜାତି କୁପ୍ରଥା, ଏଗୁଡାକୁ ମିଟେଇ ଦେବା। ଏଗୁଡାକ କିଛି କିଛି ଲୋକ କୁହନ୍ତି, କିନ୍ତୁ କାର୍ଯ୍ୟକାରୀ କରିପାରନ୍ତି ନାହିଁ। ତାର କାହିଁକି ନା ସେମାନଙ୍କ ମନରେ ଉପରେ ଗୋଟେ କଥା ଥାଏ, ଭିତରେ ଗୋଟେ କଥା ଥାଏ। କିନ୍ତୁ ସେମାନଙ୍କୁ ଦୁଗଲା କୁହାଯାଏ, ବୁଝିଲେ କି? ତ ଆମେ ସେଇ କଥା କହୁଛେ, ଯୋଉଠି ମଣିଷଙ୍କୁ ଛାଡି ଲୋକ ଗୋଟେ ପଶୁକୁ ରକ୍ଷା କରନ୍ତି, ଭୁଲ ଆଉ ଦେଖନ୍ତି ନାହିଁ, ଆଗ ଦେଖନ୍ତି ମଣିଷର ଭୁଲ। ଯେ ବର୍ତ୍ତମାନ ତା ମୁଁ କହୁଥିଲି ଯେ ତା ଝିଅ ଘରକୁ ସେ ନେଇକି ଯାଇଥିଲା ସେ ଜଣେ ଗାଈଟାକୁ ଯୌତୁକ ଦେବା ପାଇଁ। ତ ତାକୁ ଆଣ୍ଠେଇ ଆଣ୍ଠେଇ କହିଲେ ଗୋ ବେପାରୀ ବୋଲି କହିକି ଆଣ୍ଠେଇ ଆଣ୍ଠେଇ ତାକୁ ନାଳ ନର୍ଦ୍ଦମା ପାଣି ପିଆଇ ଦେଲେ। ଆଉ ସେମିତି ଜଣେ ବୃଦ୍ଧ ଜଣେ ପରିସ୍ରା କରିଦେଲେ ଗୋଟେ ମନ୍ଦିର ପାହାଚ ପାଖରେ। ତାଙ୍କୁ ମେନ୍ ହେଲା ତାଙ୍କୁ କହିକିରି ସିନା ପାଣି ଦିହରେ ସଫା କରିବା କଥା। କେହି ଜଣେ ଯଦି ମନ୍ଦିର ପାହାଚରେ ପରିସ୍ରା କରିଦେଇଛି, ତାକୁ ପାଣି ଢାଳି ସଫା କରିଦେବା କଥା। ଆଉ ପାଣି ତାକୁ କହିକି ସଫା କରିଦେବାକୁ ଦେବେ, ମଉସା, ଆପଣ ପାଣି ଢାଳି ଦେଇଛନ୍ତି। ଜଣେ 80 ବର୍ଷ ବୟସ ବୁଢା, ସେ ତ ଚାଲିବାର ବଳଦ, ସେ ଯଦି ମନ୍ଦିର ଯାଇଥିଲେ ତ ତାକୁ କହିବା, ସଫା କରିବା କଥା କହିଦେବାଟା ଠିକ ହବ, କିମ୍ବା ଆଉ ଗୋଟେ ଡାକିକି ସଫା କରିଦେବା ତ ଠିକ ହବ। କିନ୍ତୁ ତାକୁ ଚଟେଇ ଚଟେଇ ସଫା କରିବାଟା କେତେ ଦୂର ଆପଣଙ୍କ ମଣିଷ ଭଳିଆ ପ୍ରକୃତି? ତ ଚଟେଇ ଚଟେଇ ମନ୍ଦିରରେ ତାକୁ ଜଣେ ପରିସ୍ରା କଲା, ତାକୁ ତାରି ପରିସ୍ରାକୁ ତାକୁ ମନ୍ଦିର ସେ ଠାକୁର କଣ ଦେଖୁନାହାନ୍ତି ଆପଣ କେତେ ପାପ କରୁଛନ୍ତି? ଚିନ୍ତା କଲେ। ସେମିତି ଆମର ପାଣ ଜଣେ ଆଠଗଡରେ ଫଳ ଦୋକାନୀ କରିଥିଲେ, ଆଉ ଫଳ କୁଆଡେ ବିକିଦେଲେ ଧର୍ମ ଭସ୍ମ ହେଇଯିବ, ନଷ୍ଟ ହେଇଯିବ, ଏମିତି କୁହନ୍ତି, ହିନ୍ଦୁ ଧର୍ମ ନଷ୍ଟ ହେଇଯିବ। ଆମ ଧର୍ମ ପୁସ୍ତକରେ ଲେଖା ଅଛି, ଭଗବାନ ଶ୍ରୀରାମ ଶବରୀ ଠାରୁ ଅଇଁଠା ଖାଇଥିଲେ ବା ଶବରୀ ଠାରୁ କୋଳି ଖାଇଥିଲେ। ଏଇଟା କଣ ମିଛ? ଆଉ ଜଗନ୍ନାଥଙ୍କ ଠାରୁ ଦାସିଆ ବାଉରୀ ନଡିଆ ନେଇଥିଲେ, ଏଇଟା କଣ ମିଛ? ଜଗନ୍ନାଥ ଦାସିଆ ବାଉରୀ ଠାରୁ ନଡିଆ ନେଇଥିଲେ, ଏଇଟା କଣ ମିଛ? ନା ଆମର ରାମଚନ୍ଦ୍ର ବରକୋଳି ଖାଇଥିଲେ ଆମର ଶବରୀଠୁ, ତ ଭଗବାନ ଛୁଆ ହେଇଯାଇଥାନ୍ତେ। ତ ଭଗବାନ କୋଉଠି କେବେ କହିଛନ୍ତି ଯେ ମୁଁ ଖାଇକି ଛୁଆଁ ହେଇଯାଇଛି? ତ ଯେତେବେଳେ ଭଗବାନ ଛୁଆଁ ହେଇନାହାନ୍ତି, ତ ଆପଣ ମାନେ କେମିତି ଛୁଆଁ ହେଇଯାଉଛନ୍ତି? ଆପଣ ସେଇ ଭଗବାନ ଦଉଛନ୍ତି, ସେ ଭଗବାନ ତ ଖୁସି ହବା କଥା। ଆପଣ ମାନେ କେମିତି ଆପଣଙ୍କ ଧର୍ମ ନଷ୍ଟ ହେଇଯାଉଛି ବୋଲି କହୁଛନ୍ତି? ଏଇଟା ଜାଣିବା କଥା, ଚିନ୍ତନ କରିବା କଥା। ଯୋଉମାନେ ପଶୁ, ଯୋଉମାନେ ପଶୁ ଧରଣର ମାନସିକତା, ସେମାନେ କେଉଁଗୁଡାକ ଚିନ୍ତା କରିପାରିବେ ନାହିଁ। କାହିଁକି ନା ସେମାନଙ୍କ ମାନସିକତାଟା ପଶୁ ଭଳିଆ ହିଁ ହୋଇଥାଏ। ତେଣୁକରି ଅତୀତରେ ବା ପୂର୍ବରୁ ଯଦି ଏଗୁଡାକ ମିଛ, ତାହେଲେ ଏ ଆପଣ ଯୋଉ ଜାତି ଭେଦଭାବ କରୁଛନ୍ତି, ଏଇଟା ମଧ୍ୟ ସତ୍ୟ। କାରଣ ରାମ ତେବେ ବାରି ବରକୋଳି ବା ଗୋଟେ ଶବରୀଟେ ଅଇଁଠା ଖାଇନାହାନ୍ତି, ଆଉ ଦାସିଆ ବାଉରୀ ମଧ୍ୟ ଜଗନ୍ନାଥଙ୍କୁ ନଡିଆ ଦେଇନାହାନ୍ତି। ଏଗୁଡା ସବୁ ତାହେଲେ ମିଛ।